ସ୍ନେହମୟୀ ମା ରମାଦେବୀ କୌଣସି ସ୍ଥାନରୁ ଦୁଃଖ ଓ ବିପଦର ଖବର ଆସିବା ମାତ୍ରେ ତାଙ୍କ ମାତୃ ହୃଦୟ ବିଚଳିତ ହୋଇ ପଡ଼ୁଥିଲା। ସେ ତାର ପ୍ରତିକାର ପାଇଁ ସଙ୍ଗେ ସଙ୍ଗେ ତତ୍ପର ହୋଇ ଉଠୁଥିଲେ। 1899 ମସିହା ଡିସେମ୍ବର 3 ଅର୍ଥାତ୍ ଆଜିର ଦିନରେ କଟକ ସତ୍ୟଭାମାପୁର ଗାଁରେ ରମାଦେବୀଙ୍କ ଜନ୍ମ। ପିତା ଗୋପାଳ ବଲ୍ଲଭ ଦାସ ଓ ମାତା ବସନ୍ତ କୁମାରୀ ଦେବୀ। ଘରେ ତାଙ୍କୁ ଶ୍ରଦ୍ଧାରେ ବେଲ ବୋଲି ସମସ୍ତେ ଡାକୁଥିଲେ। ବାପା ଗୋପାଳ ବଲ୍ଲଭ ଦାସ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ। ଗୋପାଳ ବଲ୍ଲଭ ତତ୍କାଳୀନ ଡେପୁଟି କଲେକ୍ଟର ଥିଲେ। ପିଲାଦିନଠାରୁ ବାପା ମାଙ୍କ ଠାରୁ ମହାପୁରୁଷଙ୍କ ଜୀବନୀ, ମହାଭାରତର କାହାଣୀ ଓ ନୀତି ଶିକ୍ଷା ପାଉଥିଲେ ରମାଦେବୀ। 1914 ମସିହାରେ ମାତ୍ର 15 ବର୍ଷ ବୟସରେ ତତ୍କାଳୀନ ଓକିଲ ଗୋପବନ୍ଧୁ ଚୌଧୁରୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ଗୋପବନ୍ଧୁ ଥିଲେ କଟକର ପ୍ରସିଦ୍ଧ ଓକିଲ ତଥା ନାମକରା ଜମିଦାର ଗୋକୁଳାନନ୍ଦ ଚୌଧୁରୀଙ୍କ ପୁଅ। କିନ୍ତୁ ବଡ଼ଲୋକୀ ଆଭିଜାତ୍ୟର ଅଭିମାନକୁ ଫୋପାଡ଼ି ଦେଇ ଖଦଡ଼ ଲୁଗା ପିନ୍ଧି ଉଭୟ ରମାଦେବୀ ଓ ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1921 ମାର୍ଚ୍ଚ ମାସରେ ମହାତ୍ମା ଗାନ୍ଧୀ କାଠଯୋଡ଼ି ବାଲି ଓ ବିନୋଦ ବିହାରୀରେ 2ଟି ସଭା କରିଥିଲେ, ସେଠାକୁ ଯାଇଥିଲେ ରମାଦେବୀ। ମହିଳାମାନେ ଗହଣା ନ ପିନ୍ଧି ଦେଶ ସେବା ପାଇଁ ତାକୁ ଦାନ କରିବାକୁ ଆହ୍ୱାନ ଦେଇଥିଲେ ଗାନ୍ଧିଜୀ। ଗାନ୍ଧୀଙ୍କର ଭାଷଣ ରମାଦେବୀଙ୍କ ମନରେ ଦେଶପ୍ରେମର ବହ୍ନି ଜାଳି ଦେଇଥିଲା। ସେ ନିଜର 200 ଭରି ସ୍ୱର୍ଣ୍ଣ ଅଳଙ୍କାର ଗାନ୍ଧିଜୀଙ୍କ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। 1930ର ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, 1934 ଅଗଷ୍ଟ 8 ଗାନ୍ଧିଜୀଙ୍କ ଶ୍ରୀକ୍ଷେତ୍ର ହରିଜନ ସମାରୋହ ସମେତ ଶ୍ରୀମନ୍ଦିର ସମ୍ମୁଖରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନର ମୁଖ୍ୟ ଦାୟିତ୍ୱ ନେଇଥିଲେ ରମାଦେବୀ। ବଡ଼ବାପା ମଧୁସୂଦନ ଓ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ୱାର୍ଦ୍ଧା ଆଶ୍ରମ ଶୈଳୀରେ ଗଢ଼ିଥିଲେ ବରି ଆଶ୍ରମ। ରମାଦେବୀଙ୍କ ଏସବୁ କାର୍ଯ୍ୟ ବ୍ରିଟିଶ ସରକାରଙ୍କୁ ପସନ୍ଦ ଆସିନଥିଲା। 1930ରେ ତାଙ୍କୁ 8 ମାସ କାଳ ଜେଲ୍‌ରେ ରଖିଥିଲେ ଇଂରେଜ ସରକାର। ସେପରି 1942 ଭାରତ ଛାଡ଼ ଆନ୍ଦୋଳନରେ ପ୍ରତ୍ୟକ୍ଷ ଯୋଗଦାନ ଯୋଗୁଁ ଫିରିଙ୍ଗ ସରକାର ମା ରମାଦେବୀ ଓ ସ୍ୱାମୀ ଗୋପବନ୍ଧୁଙ୍କୁ 2 ବର୍ଷ କାରାବାସ ଦେଇଥିଲେ। ଦେଶ ସ୍ୱାଧୀନ ହେବା ପରେ ବହୁ ଜନନେତା ପଦପଦବୀ ପାଇଁ ବ୍ୟାକୁଳ ହୋଇ ଉଠିଥିଲେ, କିନ୍ତୁ ଏହି ଦେଶଭକ୍ତ ଦମ୍ପତି ସେଥିରୁ ନିବୃତ୍ତ ରହି ଜନସେବାକୁ ବ୍ରତ ଭାବରେ ଗ୍ରହଣ କରିନେଇଥିଲେ। 1955 ମସିହା ବିନୋବା ଭାବେଙ୍କ ଭୂତାନ ଯଜ୍ଞର ସଫଳତା ପଛରେ ରମାଦେବୀଙ୍କର ବଡ଼ ଯୋଗଦାନ ଥିଲା। ପୁରା ପରିବାର ଏହି ମହାନ କାର୍ଯ୍ୟରେ ନିଜକୁ ସାମିଲ କରି ମାନବ ଜାତି ପାଇଁ ଏକ ଆଦର୍ଶ ସ୍ଥାପନ କରିଯାଇଛନ୍ତି। 1985 ଜୁଲାଇ 22 ତାରିଖରେ ମା ରମାଦେବୀଙ୍କର ପରଲୋକ ହୋଇଥିଲା। ସ୍ନେହ, ସେବା ଓ ତ୍ୟାଗର ଏହି ମୂର୍ତ୍ତିମନ୍ତ ଦେବୀଙ୍କ ଜୟନ୍ତୀ ଅବସରରେ ଅର୍ଗସ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।